ଜୟ ଜଗନ୍ନାଥ ସାଙ୍ଗମାନେ ଆମ ଗାଁ କଥାର ପରିବାରର ସବୁ ପ୍ରିୟ ଦର୍ଶକଙ୍କୁ ମୁଁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। କାଲି ହେଉଛି ଆଷାଢ଼ ଶୁକ୍ଳ ନବମୀ ତିଥି ଅର୍ଥାତ୍ ଆମ କାଳିଆ ସାଆନ୍ତଙ୍କ ପବିତ୍ର ବାହୁଡ଼ା ଯାତ୍ରା। 9 ଦିନ ଧରି ଗୁଣ୍ଡିଚା ଘରେ ରହିବା ପରେ କାଲି ସାରା ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ବାହୁଡ଼ାକୁ ଫେରି ଆସିବେ। କିନ୍ତୁ ଆପଣ ଜାଣନ୍ତି କି କାଲି ବାହୁଡ଼ା ଯାତ୍ରାରେ ରଥ ସିଧା ଶ୍ରୀମନ୍ଦିରକୁ ଯିବ ନାହିଁ। ବଡ଼ଦାଣ୍ଡ ମଝିରେ ନନ୍ଦିଘୋଷ ରଥ ହଠାତ୍ ଅଟକିଯିବ। କାହିଁକି? ଶ୍ରୀ ଜଗନ୍ନାଥ ରଥ ଉପରେ ରହି ପୋଡ଼ପିଠା ନ ଖାଇବା ଯାଏଁ ଆଗକୁ ବଢ଼ନ୍ତି ନାହିଁ। ଏହି ପୋଡ଼ପିଠା ପଛରେ ଏମିତି କେଉଁ ଏକ ଗୁପ୍ତ କାହାଣୀ ରହିଛି ଯାହା ଦିନେ ପୁରୀ ସହରକୁ ସମୁଦ୍ର ଜଳରେ ବୁଡ଼ିଯିବାରୁ ରକ୍ଷା କରିଥିଲା। ଆଉ ସବୁଠୁ ବଡ଼ ପ୍ରଶ୍ନ, କାଲି ବାହୁଡ଼ା ଯାତ୍ରା ଶେଷରେ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବେ ସେତେବେଳେ ମା ଲକ୍ଷ୍ମୀ କାହିଁକି ମନ୍ଦିର କବାଟ ବନ୍ଦ କରିଦେବେ? ଆଉ ଜଗନ୍ନାଥଙ୍କୁ ଏପରି କେଉଁ ମିଠା ଜିନିଷ ଦେବାକୁ ପଡ଼ିବ ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କ୍ରୋଧ ଶାନ୍ତ ହେବ? ଯଦି ଆପଣ ଆଜି ଆମର ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ତେବେ ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି ବାହୁଡ଼ା ଯାତ୍ରାର ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେର ଏପରି 3ଟି ରହସ୍ୟ ମୁଁ ଆପଣମାନଙ୍କୁ ଜଣାଇବି ଯାହା ଶୁଣିଲେ ଆପଣମାନଙ୍କ ଆଖିରୁ ଭକ୍ତିର ଲୁହ ଚାଲି ଆସିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ସାଙ୍ଗମାନେ, ରଥଯାତ୍ରା ଦିନ ଯେତିକି ଖୁସି ଓ ଉତ୍ସାହ ଥାଏ କାଲି ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିରରେ ସେତିକି ଭାବବିହ୍ୱଳ ପରିବେଶ ସୃଷ୍ଟି ହେବ। ଯେମିତି ଝିଅଟିଏ ନିଜ ବାପ ଘରୁ ଶାଶୁ ଘରକୁ ବିଦାୟ ନିଏ, ଠିକ୍ ସେମିତି ଶ୍ରୀ ଜଗନ୍ନାଥ ନିଜେ ମାଉସୀଙ୍କ ଘରୁ ବିଦାୟ ନେବେ। କାଲି ସକାଳୁ ସେନାପଟା ଲାଗି ବାହୁଡ଼ା ପହଣ୍ଡି ବିଜେ ଏବଂ ଗଜପତି ମହାରାଜାଙ୍କର ସେରା ପହଁରା ସେବା ସମ୍ପୂର୍ଣ୍ଣ ହେବା ପରେ 3 ରଥ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଆଡ଼କୁ ମୁହାଁଇବେ। ଭକ୍ତମାନଙ୍କ ଆଖିରେ ଲୁହ ନେଇ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ କରିବେ। କାଲି ବଡ଼ଦାଣ୍ଡରେ ରଥ ଗଡ଼ି ଚାଲିବା ବେଳେ ଅଧା ବାଟରେ ନନ୍ଦିଘୋଷ ଅଟକିଯିବ। କାହିଁକି ଆପଣମାନେ ଜାଣନ୍ତି? ବଡ଼ଦାଣ୍ଡ ମଝିରେ ରହିଛି ମା ଆଦର୍ଶନୀଙ୍କ ମନ୍ଦିର, ଯାହାକୁ ଆମେ ସମସ୍ତେ ମାଉସୀ ମା ମନ୍ଦିର ବୋଲି କହିଥାଉ। ପୌରାଣିକ କାହାଣୀ ଅନୁସାରେ ଥରେ ମହାପ୍ରଳୟ ସମୟରେ ପୁରୀ ସହର ସମୁଦ୍ର ଜଳରେ ବୁଡ଼ିଯିବାର ବିପଦ ଆସିଥିଲା। ସେତେବେଳେ ମା ଆଦର୍ଶଣୀ ଆପଣା ଛାଏଁ ସମୁଦ୍ର ଅଧା ଜଳ ପାନ କରି ପୁରୀ ସହରକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ମାଉସୀର ଦରଜା ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଯେତେବେଳେ ବି ଗୁଣ୍ଡିଚା ଘରୁ ଫେରିବି ତୁମ ହାତରୁ ପୋଡ଼ପିଠା ଖାଇକି ହିଁ ଆଗକୁ ଯିବି। କାଲି ସେହି ସଂସ୍କୃତି ଓ ସମ୍ପର୍କର ଅମୂଲ୍ୟ ପରମ୍ପରା ପୁଣି ଥରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବାହୁଡ଼ା ପରେ ସୁନାବେଶ ଏବଂ ଅଧରପଣାର ଏମିତି କିଛି ତଥ୍ୟ ଯାହା ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ହିଁ ଜାଣନ୍ତି। କାଲି ବାହୁଡ଼ା ଯାତ୍ରା ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ବି ପ୍ରଭୁ ତୁରନ୍ତ ମନ୍ଦିର ଭିତରକୁ ଯିବେ ନାହିଁ। ବାହୁଡ଼ାର ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ 3 ରଥ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ସୁନାର ହାତ, ପାଦ, କିରୀଟ ଓ ଅଳଙ୍କାରରେ ସଜ୍ଜିତ ହେବାକୁ ଏହାକୁ ହିଁ ରାଜରାଜେଶ୍ୱରୀ ବେଶ କୁହାଯାଏ। ଏବେ ଆସନ୍ତୁ ଆମେ ଜାଣିବା ପ୍ରଭୁଙ୍କର ସେହି ଅଧରପଣା ବିଷୟରେ ଯାହା ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣନ୍ତି। ଯେତେବେଳେ ଠାକୁରମାନେ ବାହୁଡ଼ା ଯାତ୍ରା ସାରି ଶ୍ରୀମନ୍ଦିରର ସାମ୍ନାକୁ ଫେରନ୍ତି ସେତେବେଳେ ରଥ ଉପରେ ଏକ ବିଶେଷ ପଣା ଭୋଗ ଲାଗୁ କରାଯାଏ। ମାଟିରେ ସେହି ବଡ଼ ବଡ଼ ହାଣ୍ଡି ଉପରେ ଛେନା, କଦଳୀ, ଗୁଡ଼ ଏବଂ କର୍ପୂର ମିଶାଇ ଏକ ସୁବାସିତ ପଣା ତିଆରି କରାଯାଏ, ଯାହାର ଉଚ୍ଚତା ପ୍ରାୟ ପ୍ରଭୁଙ୍କର ଅଧର ବା ଓଠ ପର୍ଯ୍ୟନ୍ତ ହିଁ ହୋଇଥାଏ। କିନ୍ତୁ ଏଠାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଅମୃତ ତୁଲ୍ୟ ପଣାକୁ କୌଣସି ସାଧାରଣ ଭକ୍ତକୁ ପିଇବାକୁ ଦିଆଯାଇ ନାହିଁ। ଭୋଗ ଲାଗିଯିବା ମାତ୍ରେ ହିଁ ସେହି ମାଟିର ପାତ୍ରଗୁଡ଼ାକୁ ରଥ ଉପରେ ବାଡ଼େଇ ଭାଙ୍ଗି ଦିଆଯାଏ। ସବୁ ପଣା ରଥ କାଠ ଉପରେ ବୋହିଯାଏ। କାହିଁକି ଏମିତି କରାଯାଏ କ'ଣ ଆପଣମାନେ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା ଏହା ପଛରେ ଏକ ଗଭୀର ଆଧ୍ୟାତ୍ମିକ କାରଣ ରହିଛି। ଶାସ୍ତ୍ର ଅନୁସାରେ ମହାପ୍ରଭୁ ଯେତେବେଳେ ରଥ ବାହାରକୁ ଆସନ୍ତି ସେତେବେଳେ କେବଳ ମଣିଷ ନୁହନ୍ତି, ବରଂ ଏହି ସଂସାରରେ ଅନେକ ଅଦୃଶ୍ୟ ଶକ୍ତି ଚଣ୍ଡୀ ଚାମୁଣ୍ଡା ଏବଂ ପ୍ରେତ ଆତ୍ମାମାନେ ମଧ୍ୟ ମହାପ୍ରଭୁଙ୍କ ଶରଣ ପଶିଯାଆନ୍ତି। ସେହି ଅତୃପ୍ତ ଆତ୍ମାମାନେ ମୁକ୍ତି ଦେବା ପାଇଁ ଏବଂ ରଥର ପାର୍ଶ୍ୱରେ ଦେବାଦେବୀଙ୍କର ତୃପ୍ତି ପାଇଁ ହିଁ ଏହି ପଣାକୁ ରଥ ଉପରେ ବୁହାଇ ଦିଆଯାଏ। ଏହି ନୀତି ଆମକୁ ବୁଝାଏ ଯେ ଜଗନ୍ନାଥ କେବଳ ଜୀବିତ ମଣିଷଙ୍କର ନାଥ ନୁହନ୍ତି, ସେ ଏହି ବ୍ରହ୍ମାଣ୍ଡରେ ସମସ୍ତ ଅଦୃଶ୍ୟ ଓ ଅତୃପ୍ତ ଜୀବନଙ୍କର ମଧ୍ୟ ଦାତା ଅଟନ୍ତି। ତାଙ୍କ ଦରବାରରେ କେହି କେବେ ଖାଲି ହାତରେ ବି ଫେରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ସେହି ନୀଳାଦ୍ରି ବିଜେ ବିଷୟରେ। ମା ଲକ୍ଷ୍ମୀ କ'ଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ଉପରେ ରାଗିଥିଲେ ଏବଂ ତାଙ୍କ ରାଗ ଶାନ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥ ତାଙ୍କୁ କେଉଁ ଏମିତି ଏକ ମିଠାଟି ଦେଇଥିଲେ? ସବୁଠାରୁ ରୋମାଞ୍ଚକର କଥା ହେଉଛି ନୀଳାଦ୍ରି ବିଜେ ଦିନରେ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବା ବେଳେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଦ୍ୱାର ବନ୍ଦ କରିଦେଇଥିଲେ, କାରଣ ଜଗନ୍ନାଥ ତାଙ୍କୁ ନ ନେଇ ଏକା ଗୁଣ୍ଡିଚା ଘରକୁ ଯାଇଥିଲେ। ଶେଷରେ ସାରା ଜଗତର ନାଥ ଜଗନ୍ନାଥ ନିଜ ସ୍ତ୍ରୀ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିବା ପାଇଁ ହାତରେ ରସଗୋଲା ନେଇ ଯାଇଥିଲେ। ମା ଲକ୍ଷ୍ମୀ ରସଗୋଲା ଖାଇ ଶାନ୍ତ ହେବା ପରେ
ଦ୍ୱାର ଖୋଲିଥିଲେ। ଏହି ଦିନକୁ ଆମେ ଓଡ଼ିଶାର ରସଗୋଲା ଦିବସ ଭାବେ ପାଳନ କରୁ। ଦର୍ଶକ ବନ୍ଧୁ, କାଲିର ଏହି ପବିତ୍ର ବାହୁଡ଼ା ଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଭାବପ୍ରବଣ ଦିନ ଅଟେ। ଜଗନ୍ନାଥଙ୍କର ସଂସ୍କୃତି, ଏହି ମହାନ ପରମ୍ପରା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଡେରି ନକରି ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଦବାନ୍ତୁ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ। ଓଡ଼ିଆର ନିଆରା ପରମ୍ପରା ଆମ ଗାଁ କଥା, ଆମ ଗାଁ କଥା, ମୋ ଗାଁ କଥା, ଆମ ଗାଁ କଥା।